नमस्कार बुलेटिन को स्वागत करुछि म अविनाश षडंगी। एक बड़ घोषणा आरंभ करिबा खबर। स्वास्थ्य सेवा क्षेत्र में राज्य सरकार बड़ घोषणा, विजु स्वास्थ्य कल्याण योजनार घोषणा करिछंती मुख्यमंत्री नवीन पटनायक। सचिवालय में मुख्यमंत्री कहिछंती ई योजना रे समस्त को मागणा रे स्वास्थ्य सेवा जोगाई दियाजिबो। सरकारी स्वास्थ्य केन्द्र में समस्त चिकित्सा सेवा मागणा रे उपलब्ध हेबो। प्रति परिवार को मिलिबो वार्षिक 5 लाख टंकार स्वास्थ्य सुरक्षा सहायता। ए योजना रे मोट 70 लाख परिवार रो 3.5 कोटि लोक उपकृत हेबे। सबुठ गुरुत्वपूर्ण घोषणा होउछि जे सरकारी हॉस्पिटल रे प्रसव परे घर को फेरिबा पई प्रसूति को मिलिबो 500 टंकार सहायता राशि। ए योजना अगस्त 15 रो लागू हेबो बोली मुख्यमंत्री कहिछंती। One of our major commitments is universal health coverage. Today in this regard, I'm happy to announce that each and everyone visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August 15, 2018. 70 lakh urdhva paribar ko varshik 5 lakh tanka paryanta swasthya surakha sahayata jogai diya jibo ebong sabu sarkari hospital re milibo sampurna bina mulya re swasthya chikitsa sabu sub center psc csc sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜାଗାରେ ମିଳିବ ବିନା ମୂଲ୍ୟରେ ସମସ୍ତଙ୍କୁ, ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା। ପରବର୍ତ୍ତୀ ଖବରକୁ ଆସିବା। କିଛିଦିନ ପୂର୍ବରୁ ପୃଥିବୀ ଉପରକୁ ଘନେଇ ଆସିଥିଲା ତୃତୀୟ ବିଶ୍ୱଯୁଦ୍ଧର ବିପଦ, କିନ୍ତୁ ସିଙ୍ଗାପୁରରେ ଆଜି 90 ମିନିଟ୍ ଭିତରେ ସେହି ବିପଦ ଆପାତତଃ ଟଳିଯାଇଛି। କାରଣ ଆଜି ଘଟିଛି ସେହି ଘଟଣା ଯାହାକୁ ଚାହିଁ ରହିଥିଲା ସାରା ବିଶ୍ୱ, ଯାହାକୁ ନେଇ ବେଶ କିଛି ମାସ ହେଲା ଜାରି ରହିଥିଲା କଳ୍ପନା ଜଳ୍ପନା, ଅନିଶ୍ଚିତତା ଓ ଘମାଘୋଟ ବାଗ୍ଯୁଦ୍ଧ। ଶେଷରେ ସିଙ୍ଗାପୁରରେ ସେହି ଐତିହାସିକ ସାକ୍ଷାତକାର ହେଲା ଯାହା କୌଣସି ସରପ୍ରାଇଜ୍ଠାରୁ ମଧ୍ୟ କମ୍ ନୁହେଁ। ଶେଷରେ ହୋଇଗଲା ଟ୍ରମ୍ପ ଆଉ କିମ୍ଙ୍କ ଭେଟ, କିନ୍ତୁ ଏ ସାକ୍ଷାତକାରରୁ କ'ଣ ମିଳିଲା ସେ ନେଇ ଏବେ ଚାଲିଛି ବିଶ୍ଳେଷଣ। ଅପେକ୍ଷା କରିଥିଲା ସାରା ବିଶ୍ୱ, ବହୁ ଚର୍ଚ୍ଚିତ ଭେଟଘାଟ, ଶତାବ୍ଦୀର ସବୁଠୁ ବଡ଼ ସାକ୍ଷାତକାର, ସେହି 90 ମିନିଟ୍ ଟଳିଗଲା ବିଶ୍ୱଯୁଦ୍ଧ। ଏହି ଦୁଇ ଶବ୍ଦ ଶୁଣିବା ପାଇଁ, ଏହି ସାକ୍ଷାତକାରକୁ ଦେଖିବା ପାଇଁ, ଏହି ଐତିହାସିକ ପରିବର୍ତ୍ତନ ପାଇଁ ସିଙ୍ଗାପୁର ଉପରେ ଥିଲା ସାରା ବିଶ୍ୱର ନଜର। ସମସ୍ତେ ଥିଲେ ବ୍ୟାକୁଳ ଜାଣିବା ପାଇଁ କ'ଣ ଶତ୍ରୁତା ଉପରେ ଲାଗିବ ବନ୍ଧୁତାର ମୋହର। ଆଉ ଭାରତୀୟ ସମୟ ଅନୁସାରେ ସକାଳ 6:30 ଯେତେବେଳେ ଏହି ବହୁ ପ୍ରତୀକ୍ଷିତ ସମୟ ଆସିଲା, ସେତେବେଳେ ଏ ଦୁହେଁ ଶତ୍ରୁ ନା ମିତ୍ର ଜାଣିବା କଷ୍ଟକର ହୋଇ ପଡ଼ିଲା। ଶେଷରେ ସିଙ୍ଗାପୁରରେ ସେହି ବିସ୍ମୟକର ଘଟଣା ଘଟି ହିଁ ଗଲା। ସିଙ୍ଗାପୁରର ସାଣ୍ଟୋସା ଦ୍ୱୀପର କପେଲା ହୋଟେଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ସୁପ୍ରିମ୍ ନେତା କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେଲା ଐତିହାସିକ ଭେଟଘାଟ। ଶତାବ୍ଦୀର ଏ ସବୁଠୁ ବଡ଼ ଭେଟଘାଟର ସାରମର୍ମ ଏହି 3ଟି ଚିତ୍ରରୁ ହିଁ ବୁଝାଯାଇପାରିବ। ପ୍ରଥମ ସାକ୍ଷାତରେ କିମ୍ ଅସହଜ ଥିଲେ, ଦ୍ୱିତୀୟ ଥର ସେ ସ୍ମିତହାସ୍ୟ ଦେଲେ,
ଆଉ ତୃତୀୟ ଥର ହ୍ୟାଲୋ ଆଣ୍ଡ ବାଏ କହୁଥିବା ଦେଖାଗଲେ। ହାତ ମିଳାଇବାରୁ ନେଇ ପାଦରେ ପାଦ ମିଶାଇ ଚାଲିବା ଯାଏ ଦୁଇ ନେତାଙ୍କ ଭିତରେ ଦେଖାଗଲା ସାକ୍ଷାତକାରର ଉଷ୍ମତା। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ପଷ୍ଟ, ବିଳମ୍ବରେ ହେଲେ ବି କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆକୁ ଶାନ୍ତି ରାସ୍ତାରେ ନେଇଯିବାକୁ ଚାହୁଁଛନ୍ତି ଆଉ ଆମେରିକା ଶାନ୍ତ କିମ୍ଙ୍କ ଜରିଆରେ ସାରା ବିଶ୍ୱ ପାଇଁ ଉତ୍ତର କୋରିଆର ଦ୍ୱାର ଖୋଲିପାରେ। ଟ୍ରମ୍ପ ଏବଂ ଉନ୍ଙ୍କ ଭିତରେ ଶିଖର ବୈଠକରେ ଦୁଇଟି ସାକ୍ଷାତକାର ପ୍ରାୟ 41 ମିନିଟ ଓ 48 ମିନିଟ ଯାଏ ଚାଲିଲା। ଦୁଇ ସ୍ତରର ଏ ବୈଠକରେ ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଓ କୋରିଆ ଉପଦ୍ୱୀପରେ ପୂର୍ଣ୍ଣ ନିରସ୍ତ୍ରୀକରଣକୁ ନେଇ ଆଲୋଚନା ହେଲା ଆଉ ସିଙ୍ଗାପୁର ସମ୍ମିଳନୀରେ ଦିଲ୍ ଦୋସ୍ତି ଓ ଡିଲ୍ ସିଲ୍ ହୋଇଗଲା। And we have developed a very special bond, so people are going to be very impressed, people are going to be very happy, and we're going to take care of a very big and very dangerous problem for the world. ଏହି ସାକ୍ଷାତକାର ଫଳରେ ଯେଉଁଠି ଗୋଟିଏ ପଟେ ସାରା ବିଶ୍ୱ ଶାନ୍ତିର ନିଶ୍ୱାସ ନେଲା, ଅନ୍ୟପଟେ ଟ୍ରମ୍ପ କିମ୍ଙ୍କ ସାକ୍ଷାତକାର ଫଳରେ ଏବେ ବଢ଼ିଯାଇଛି ଚୀନ୍ର ଟେନସନ। କିମ୍ ନିଜ ପକ୍ଷ ବଦଳାଇ ଦେବା ନେଇ ଚିନ୍ତିତ ଅଛି ଚୀନ୍, କାରଣ ଆମେରିକାର ସାହାଯ୍ୟ ବଳରେ ଚୀନ୍ ଉପରୁ ଉତ୍ତର କୋରିଆର ନିର୍ଭରତା କମିପାରେ। ଆମେରିକା ଓ ଉତ୍ତର କୋରିଆ ମିଶି ଚୀନ୍କୁ ଅଡୁଆ କରିପାରନ୍ତି, ପୋଙ୍ଗୟାଙ୍ଗ ଉପରେ ଚୀନ୍ର ନିୟନ୍ତ୍ରଣ କମିଯିବ। ନିଜର ପ୍ରଥମ 6 ବର୍ଷର କାର୍ଯ୍ୟକାଳରେ କିମ୍ ଜଙ୍ଗ ଉନ୍ ଚୀନ୍ ଠାରୁ ଖୁବ୍ ଅଧିକ ଦୂରତା ବଜାୟ ରଖିଥିଲେ। ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କ ସହ ତାଙ୍କ ସାକ୍ଷାତକାର ସିଙ୍ଗାପୁର ସମ୍ମିଳନୀ ପ୍ରକ୍ରିୟାର ଗୋଟିଏ ଅଂଶ ଭାବେ ହୋଇଥିଲା। ଏମିତିରେ ସିଙ୍ଗାପୁରରେ ସରପ୍ରାଇଜ୍ ମିଟିଂର ଅର୍ଥ ଆଉ ଉଦ୍ଦେଶ୍ୟ ରହିଛି ଅନେକ କିଛି। ଶତାବ୍ଦୀର ସବୁଠୁ ବଡ଼ ଭେଟଘାଟ ବିଶ୍ୱ ଶାନ୍ତିର ରାସ୍ତାରେ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ ଆଉ କିମ୍ଙ୍କ ଶାନ୍ତି ପଥ ଫଳରେ ବିଶ୍ୱରେ ଆସିପାରେ ବଡ଼ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ସିନା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଟଳିଯାଇଛି, କିନ୍ତୁ ଏଠି ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିଛି, ମାନେ ଫସିଯାଇଛନ୍ତି ରାହୁଲ ଗାନ୍ଧୀ। ଆର୍ଏସ୍ଏସ୍ ମାନହାନୀ ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କୋର୍ଟରୁ ଲାଗିଛି ଝଟକା, ତାଙ୍କ ବିରୋଧରେ ଅଦାଲତରେ ହୋଇଛି ଚାର୍ଜଫ୍ରେମ୍। ଏବେ ରାହୁଲଙ୍କୁ ଟାର୍ଗେଟ୍ କରିଛନ୍ତି ଆର୍ଏସ୍ଏସ୍ ଏବଂ ବିଜେପି, କିନ୍ତୁ ରାହୁଲ କହିଛନ୍ତି ସେ ନିର୍ଦ୍ଦୋଷ। ପାଠ ପଟୁଆର ସହ ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟରେ ପହଞ୍ଚିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ମଙ୍ଗଳବାର ଆଇନର ଜାଲ ଆଣିଲା ଅମଙ୍ଗଳ ଖବର। ଆର୍ଏସ୍ଏସ୍ ମାନହାନୀ ମାମଲାରେ ରାହୁଲଙ୍କ ବିରୋଧରେ ହୋଇଛି ଚାର୍ଜଫ୍ରେମ୍, ସେହି ବୟାନ ପାଇଁ ଯାହା ସେ ଆର୍ଏସ୍ଏସ୍ ବିରୋଧରେ କହିଥିଲେ। ଉନ୍ହେ ଉସ୍କା ଇନକାର କିଆ, ପ୍ଲିଡେଡ ନଟ ଗିଲ୍ଟି, ଐସା ଉନ୍ହେ ବୋଲା। ଉସ୍କେ ବାଦ उसको चार्ज फ्रेम बोलते हो, चार्ज फ्रेम किया, उसने सिग्नेचर किया। यहां पूर्वरु भिवांडी कोर्ट राहुल गांधी को पचारिले जे महात्मा गांधी को हत्या आरएसएस रे लोके करिथिले, सेमिति बयान देथिले कि राहुले अभिजोग को खंडन करि निजो को निर्दोष बोली कहले आ कहले से मामला रो सामना करबे। रोजगार और किसानों की रक्षा, उसके बारे में नरेंद्र मोदी जी कुछ नहीं कहते, तो ये हमारी लड़ाई है। महंगाई के बारे में, पेट्रोल के दाम, डीजल के दाम के बारे में नरेंद्र मोदी जी एक शब्द नहीं कहते। मेरे ऊपर ये केस तो लगाते रहते हैं, ठीक है, जितने लगाएं मुझे कोई फर्क नहीं पड़ता है। मेरी विचारधारा की लड़ाई है और मैं इनके खिलाफ लड़ूंगा और हम जीतेंगे। राहुल गांधी के ऊपर चार्ज फ्रेम हेबा क्षणी ही आरएसएस और बीजेपी कांग्रेस ऊपर करिछंती आक्रमण और राहुल को दंडर सामना करबा को कहछंती। अब भी क्या संभावना बची है, अगर वो अपने बयान से पीछे हटते हैं तो आप इस ट्रायल में कुछ समझौते के लिए तैयार हैं कोर्ट के सामने? वो हम कोर्ट में ही बताएंगे। राहुल गांधी सजा के लिए तैयार रहे, उन्होंने माफी मांगने से इनकार कर दिया, उन्होंने अपने को दोषी नहीं माना। अब एक ही रास्ता है, राहुल गांधी को सजा भुगतनी पड़ेगी और ये राहुल गांधी की राजनीति के लिए वाटरलू साबित होगा। राहुल गांधी को कोई सजा होगा तो पूरा कांग्रेस जो इतना दिन बेमतलब मोहनदास करमचंद गांधी का हत्या का बारे में भूल खबर प्रचार किया,
साजिश किया, इस साजिश बंद होगा। एबे आपन को कहछु जे राहुल का विरोध रे कोन अछि अभियोग, आईपीसी धारा 400-500 आधार रे राहुल का विरोध रे मामला होछि, तंको विरोध रे आरएसएस रो छवि खराब करथिबा अभियोग अछि। 2014 जुलाई 7 तारीख रे भिवंडी रो रैली रे राहुल देथिले बयान, आरएसएस रो लोक माने महात्मा गांधी को हत्या करथिले बोली कहथिले। राहुल गांधी को ए पूरा मामला को विचारधारा रो लंबा लढी रो आख्या दिया जाइछि। ए मामला रो आसंता सुनानी अगस्त 10 तारीख को धार्य करा जाइछि। रिपोर्ट न्यूज 18 गया। राहुल को पाई अड़ुआ बढ़ी जाइछि, सेपटे किंतु दिल्ली राजनीति रे अड़ुआ एजाई भी छिड़ुनी। दिल्ली में पुणि थरे आरंभ होइछि एलजी बनाम सीएम युद्ध। युद्ध एवं एमती स्तर में पहुंची जे निजे मुख्यमंत्री केजरीवाल उपराज्यपाल बासभवन में डेरा पकई, राति सारा निज मंत्री सहित उजागर रही केजरीवाल। सेपटे उपराज्यपाल कहते मैं मुख्यमंत्री को कहली जे एजाए सरकार और अधिकारी भितर भय और अविश्वास परिवेश रही, मतांतर दूर करने को एजाए सरकार पक्षर कौन सी पदक्षेप नि। तो हम यहाँ बैठे अपने लिए नहीं बैठे, आप लोगों के लिए बैठे हैं। चुनी हुई सरकार को पिछले 3 सालों से काम नहीं करने दिया है। एलजी को घरे सरकार रो डेरा, सोफारे विराजमान अछंती मुख्यमंत्री, राती सारा निजो मंत्री मानंक सह उजागर रहिले, सकाळे भी मिलिलानी शांति, भेटिबाकू समय देले नाही उपराज्यपाल बेचल। आज्ञा हाँ, दिल्ली रे आप सरकार एलजी को ठारु समय मागुछती, तीनिटी दाबी पूरण पाए उपराज्यपाल को सांगरे मंथन करिबे। एक कथा भावी सोमवार मुख्यमंत्री केजरीवाल, उपमुख्यमंत्री मनीष सिसोदिया, मंत्री सत्येंद्र जैन और गोपाल नायक को सह एलजी बैजल को भेटिबाकू ताको आवास रे पहुंचिले, किंतु एमानंकु भेटिबाकू मना करि देले उपराज्यपाल, जहां पर केजरीवाल निज मंत्री को सह बैजल का आवासिक कार्यालय धारण में बसिले। कथा थिला सही पुराणा सरकार काम प्रतिबंधक सृष्टि करुछंती उपराज्यपाल, एमिति रे जनतार काम केमिति हेबो। तो हम यहाँ बैठे हैं अपने लिए नहीं बैठे, आप लोगों के लिए बैठे हैं, दिल्ली के लोगों के लिए बैठे हैं, दिल्ली के लोगों के स्कूल अस्पताल कॉलेज मोहल्ला क्लिनिक सड़क पानी बिजली इसके लिए बैठे हैं, ताकि दिल्ली की जनता को सुविधाएं मिल सके। दिल्ली की एक चुनी हुई सरकार को पिछले 3 सालों से काम नहीं करने दिया है, ये बहुत ही दुर्भाग्यपूर्ण है। सोमवार केजरीवाल उपराज्यपाल दावी करते दिल्ली में आंदोलनरत आईएएस अधिकारी को काम में जोग देवाक निर्देश दिया जाओ, 4 मास हेला काम बंद करथिबा अधिकारी को विरोध में कार्यानुष्ठान हो, राशन सामग्री घरे पहुंचाइबा योजना को मंजूरी मिलू, किंतु जेतेबेले दाबी गुड़िक उपरे मोहर लागिला नाही सेतेबेले उपराज्यपाल ऑफिसर मानंकु समर्थन करथुबा अभियोग लगाइला। इन आईएएस अधिकारियों की नौकरी चली जानी चाहिए थी मगर अभी तक नहीं गई। किंतु मुख्यमंत्री और तांको मंत्री को धारणा को अयथार्थ बोली कहिछंती उपराज्यपाल। तांको कहिबा अनुसार मु मुख्यमंत्री को कहली जे एजाए सरकार और अधिकारी को भितरे भय और अविश्वास परिवेश रहिछि, मतांतर दूर करबा को एजाए सरकार पक्षर कौन पदक्षेप नि। दिल्ली में पुणि थे आप एलजी ही युद्ध को नहीं राजनैतिक दल मिलित राय रखुंट, केतेक मुख्यमंत्री आते जन अफिसर पक्ष ने। केजरीवाल जी दिल्ली को विशेष राज्य का दर्जा देने के लिए कितने प्रतिबद्ध हैं, मैं उनके प्रयासों की सराहना करता हूँ। और हर कदम पर अगर ये पता चले कि ये मामला रुक गया है क्योंकि केंद्र की सहमति नहीं है, तो आवाम अपने वोट को बेकार समझती है, ऐसी सरकार का कोई मतलब नहीं। चुनाव आने दीजिए, केजरीवाल जी का बैंड बज जाएगा और केजरीवाल जी का नामो निशान नहीं रहेगा। सोमवार दिल्ली को पूर्ण राज्य मान्यता देवी नहीं डका जाइथिबा विधानसभा स्वतंत्र अधिवेशन रे केजरीवाल कहिथिले जे जदि 2019 पूर्वरु दिल्ली को पूर्ण राज्यर मान्यता मिलिबो तबे से बीजेपी पाई निर्वाचन प्रचार करिबे और दिल्ली रो जनता को बीजेपी सपक्ष रे वोट देबाकु अनुरोध करिबे, किंतु जेतेबेले एलजी को सह तांकर एमिति चालीछि टक्कर बीजेपी सह वोट रो बड़ कथा केमिति मुंड लागिबो सेने उठिछि प्रश्न। ब्युरो रिपोर्ट न्यूज 18 ओडिया। अंधार हटिछि पहाड़ जंगल अंचल रे रहुथवा लोकंकर हाथी भालू एवं विषाक्त सरीसृपंक प्रति अभय नाही,
କିରୋସିନ କିଣିବାକୁ ଆଉ ଯିବାକୁ ପଡ଼ୁନି କୋଷେ ବାଟ, ମଟର ପମ୍ପ ଲଗାଇ ବାଡ଼ି ବଗିଚା ବି କରିହେଉଛି। ଟିଭିରେ ଜାଣି ହେଉଛି ଦେଶ ବିଦେଶର ଖବର, ଏଭଳି ହୋଇପାରିଛି କେବଳ ବିଦ୍ୟୁତ ସଂଯୋଗ ଯୋଗୁଁ। ଅଭିଦ୍ୟ ଦୁର୍ଗମ ଅଞ୍ଚଳରେ ହଜାର ହଜାର ଲୋକଙ୍କ ମୁହଁରେ ଫୁଟିଛି ହସ, ଆଉ ଜୀବନରେ ଏମିତି ପରିବର୍ତ୍ତନ ଆଣିଛି ଗୋଟିଏ ସରକାରୀ ଯୋଜନା ଏବଂ ଏହାର ସଫଳ କାର୍ଯ୍ୟକାରିତା, ଯାହାର ନାଁ ହେଉଛି ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା। ଦେଖିବା ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ବିଶେଷ ରିପୋର୍ଟ। ଦୂର ହେଲା ଜୀବନ ଯାକର ସମସ୍ୟା, ଅନ୍ଧାରୀ ମୂଲକରେ ପହଞ୍ଚିଲା ଆଲୋକ। ଚାଳିଶ ହଜାର ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। ପାହାଡ଼ ଜଙ୍ଗଲ ଘେରା ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟିଏ ସରକାରୀ ଯୋଜନା ଏ ଲୋକମାନଙ୍କ ଜୀବନରେ ଭରିଦେଇଛି ଆଶାର ଆଲୋକ। ଯେଉଁ ଅଞ୍ଚଳ ସବୁରେ ପହଞ୍ଚିବା କୌଣସି ବଡ଼ ଆହ୍ୱାନଠାରୁ କମ୍ ନୁହେଁ, ସେହିସବୁ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆଣିଛି ଜୀବନ ଜିଇଁବାର ନୂଆ ଆଶା, ନୂଆ ସମ୍ଭାବନା। ଘର ଅଗଣାରେ ଜଳୁଛି ବିଜୁଳି ବତୀ, ରାତିରେ ଆଉ ନାହିଁ ବନ୍ୟଜନ୍ତୁ ପଶି ଆସିବାର ଭୟ। ଲୋକେ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ଟିଭି ଦେଖୁଛନ୍ତି, ପାଣି ପମ୍ପ ଲଗାଇ ଫସଲ କରୁଛନ୍ତି, ପିଲାଙ୍କ ପାଠ ପଢ଼ିବାରେ ସୁବିଧା, ଫ୍ୟାନ୍ ଲଗାଇ ଲୋକେ ଗରମରୁ ପାଉଛନ୍ତି ମୁକ୍ତି। ଆଗରୁ ଲାଇନ୍ ନଥିଲା, ବହୁତ ଅସୁବିଧା ହେଉଥିଲା, ପିଲା ଛୁଆ ପାଠ ପଢ଼ି ପାରୁନଥିଲେ କିମ୍ବା କୌଣସି ଗୋଟେ ଅନ୍ଧାରରେ କରିନଥିଲା, ହାତୀ ଜୀବଜନ୍ତୁ ବହୁତ ଆସୁଥିଲେ। ଏବେ ଲାଇନ୍ ପରେ ଟିକେ କମିଯାଇଛନ୍ତି, ପାଠ ସାଠ ପଢ଼ି ପାରୁଛନ୍ତି ଛୁଆ, ଯେକୌଣସି ଜିନିଷ ଅନ୍ଧାରରେ ଏଠି ଥିଲା ପୁରା ଯାଇ ହେଉଛି ଆସି ହେଉଛି ସବୁଆଡ଼େ। ଆଗରୁ ତ ଲାଇନ୍ ନଥିଲା ଯେ ଆମେ ଭାରି ଅବସ୍ଥାରେ ଚଳୁଥିଲୁ, ତାପରେ ହାତୀ ଜନ୍ତୁ ଯାହାକି ଘର ଦ୍ୱାର ଭାଙ୍ଗି ନହରା କରିଦେଲା, ଏବେ ଟିକେ ଦବି ଯାଇଛି, ତବିକେ ମାନୁଛି ହାତୀ ମାନେ, ଆଉ ଛୁଆମାନେ ମୂର୍ଖ ନାକିଥିଲେ ପାଠ ସାଠ ପଢ଼ୁଛନ୍ତି, ଆଉ ଟିଭି ଟୁଭାନ ଗଲେ ଦେଖୁଛନ୍ତି। ଆଉ କିରା କୌଣସି ବସ୍ତି ପଡ଼ା ବା ଗାଁରେ ରହିବ ନାହିଁ ଅନ୍ଧକାର, ଏମିତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା। ଅନୁଗୁଳ ଜିଲ୍ଲାରେ 2007-08 ମସିହାରେ ଏହି ଯୋଜନାରେ କାମ ଆରମ୍ଭ ହୋଇଥିଲା। ଏଯାଏଁ ଜିଲ୍ଲାର 441 ପଡ଼ାରେ ବିଦ୍ୟୁତ ସଂଯୋଗ ହୋଇସାରିଲାଣି, ଏଥିମଧ୍ୟରୁ 417 ପଡ଼ାରେ କେବଳ ବିପିଏଲ୍ ପରିବାର ବାସ କରନ୍ତି, ଉପକୃତ ହୋଇଛନ୍ତି 40,000 ଅଧିକ ଲୋକ। ଏଥିପାଇଁ ସରକାର 13 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଲାଇନ୍ ଆସିବା ଦ୍ୱାରା ପନିପରିବା ଲଗାଇ ପାରିଲୁ, ଟୋଲ୍ ପମ୍ପ ଚାଲୁ କରିକି ବାଡ଼ି ବଗିଚା ବଞ୍ଚାଇ ପାରିଲୁ, ସେଥିରୁ ଆମେ ଚାଷ କରିବା କିଛି ମାନେ ଇମ୍ପ୍ରୁଭ୍ କଲୁ। ସରକାର ସରକାର ଲାଇନ୍ ଦେବା ଦ୍ୱାରା ଆମେ ବହୁତ ଇମ୍ପ୍ରୁଭ୍ କରୁଛୁ, ସରକାରଙ୍କୁ ଆମର ବହୁତ ଧନ୍ୟବାଦ। ବଗିଚା ବାଡ଼ି କରିପାରୁଛୁ, ତେଣୁ ଲାଇନ୍ଟା ଅତି ସୁବିଧା ହେଲା ଆମକୁ, ସେଥିଯୋଗୁଁ ଆମେ ଲାଭବାନ ହେଲୁ। ଆଉ ଆମେ ଲାଇନ୍ ପାଇଲୁ, ଲାଇନ୍ ପାଇବା ଦ୍ୱାରା ପମ୍ପ ବସାଇକିରି ବି ଆମେ ବଗିଚା ବାଡ଼ି କରିପାରିଲୁ ବୋଲି ତାଙ୍କୁ ଧନ୍ୟବାଦ ଦିଆହେଲା। ଆଉ ଯେଭଳି ମାନେ ପରିବେଶ ଯେଭଳି ବିଦ୍ୟୁତ ବିନା ଚଳିବା ଅସମ୍ଭବ, ତେଣୁ ପଦକ୍ଷେପ ନିଆହେଉଛି କେମିତି ସମସ୍ତଙ୍କୁ ଆମେ ଏହି ସ୍ୱାଧୀନତା 60-70 ବର୍ଷ ପର୍ଯ୍ୟନ୍ତ କେମିତି ସମସ୍ତଙ୍କୁ ଲାଇନ୍ ଦିଆଯାଇପାରିବ, ସମସ୍ତଙ୍କୁ ସୁବିଧା ଦିଆହେବ, ଆମେ ପଦକ୍ଷେପ ନେଉଛୁ ଏବଂ ଚାଲିଛି ଯୋଜନା ବି ଚାଲିଛି ସେ ବିଷୟରେ ମଧ୍ୟ। ଲୋକଙ୍କ ମୁହଁରେ ହସ, ଶହ ଶହ ବର୍ଷ ପୂର୍ବରୁ ସ୍ଥାପିତ ଏସବୁ ପଡ଼ା ବା ବସ୍ତିରେ ପହଞ୍ଚିଛି ବିଜୁଳି ଆଲୁଅ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିବାଦୀୟ ଆଧ୍ୟାତ୍ମିକ ଗୁରୁ ଭୟୁଜୀ ମହାରାଜ ମୁଣ୍ଡରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିଲେ ବି ପାରିବାରିକ ଅବସାଦକୁ ନେଇ ସେ ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଇନ୍ଦୋର ପୁଲିସ ଘଟଣାସ୍ଥଳରୁ ସୁଇସାଇଡାଲ ନୋଟ୍ ଏବଂ ବନ୍ଧୁକ ଜବତ କରିଛି। ସେପଟେ ଭୟୁଜୀଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଥିବା ବେଳେ କଂଗ୍ରେସ ଏହାର ସିବିଆଇ ତଦନ୍ତ ଦାବି କରିଛି। ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ଭୟୁଜୀ ମହାରାଜ ଇନ୍ଦୋରର ସିଲଭର ସ୍ପ୍ରିଙ୍ଗସ୍ଥିତ ବାସଭବନରେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ପୁଲିସ ସୂଚନା ଅନୁଯାୟୀ ଭୟୁଜୀ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ପୁଲିସ ଭୟୁଜୀଙ୍କ ସୁଇସାଇଡାଲ ନୋଟ୍ ଜବତ କରିଛି। ଏଥିରୁ ସେ କିଛିଦିନ ହେବ ଅବସାଦରେ ଥିବା ଏବଂ ଏଥିପାଇଁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଇନ୍ଦୋରର ବମ୍ବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭ
ଭୈଜୀଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ କରି ନିଜ ଶୋକବାର୍ତ୍ତା ଦେଇଛନ୍ତି। ଦେଶ ସଂସ୍କୃତି, ସେବା ଏବଂ ଜ୍ଞାନର ତ୍ରିବେଣୀ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସେପଟେ କଂଗ୍ରେସ ତାଙ୍କ ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ ସିବିଆଇ ତଦନ୍ତ ଦାବି କରିଛି। ଶେଷ ଦର୍ଶନ ପାଇଁ ବୁଧବାର ଭୈଜୀଙ୍କ ମୃତଦେହକୁ ବାପଟ ଆଶ୍ରମରେ ରଖାଯିବ। ଐସି ବ୍ୟକ୍ତି କା ଇସ୍ ତରହ ସେ ଅନ୍ତ ହୋନା ୟେ ଅବିଶ୍ୱସନୀୟ ହୈ। ଇସ୍କି ଗହରାଇ ମେ ଜାନେ କି ଜରୁରତ ହୈ, ପିଛେ କେ କାରଣୋ କୋ ସମଝନେ କି ଜରୁରତ ହୈ, ଔର ତବି କୋଇ ନିଷ୍କର୍ଷ ନିକାଲା ଜା ସକତା ହୈ କି କ୍ୟା ସଚମୁଚ ମେ ଉନ୍ହୋନେ ଆତ୍ମହତ୍ୟା କି ୟା କୁଛ ପରିସ୍ଥିତିଓ ନେ ବ୍ୟକ୍ତିଓ ନେ ଉନକୋ ମଜବୁର କିୟା ଏସା କରନେ କେ ଲିଏ ଉନକା ଇତନା ଦୁଃଖଦ ଅନ୍ତ କ୍ୟୋଁ ହୁଆ। ମଧ୍ୟ ସରକାର ନେ ପିଛେ ଦିନ ଉନକୋ ରାଜମନ୍ତ୍ରୀ କା ଦର୍ଜା ଦିଆ, ଉନ୍ହୋନେ ସାରି ସୁବିଧାଏ ରାଜମନ୍ତ୍ରୀ କି ଲୌଟା ଦି, ଔର ଓ ମାନସିକ ତନାବ ମେ ଇତନେ ଥେ କି ଉସକି କଳ୍ପନା ନି କି ଜା ସକତି। ତୋ ଉନକି ଜୋ ଉନ୍ହୋନେ ଖୁଦକୁଶି କି ହୈ ଇସକି ସିବିଆଇ ଇନକ୍ୱାରୀ ହୋଗି ତୋ ସାରି ଚିଜେ ସାମ୍ନେ ଆଏଗି, ଦୁଧ କା ଦୁଧ ପାନି କା ପାନି ସାମ୍ନେ ଆଏଗା। ଭୈଜୀଙ୍କ ପୁରା ନାଁ ଉଦୟ ସିଂ ଦେଶମୁଖ। ଭୈଜୀଙ୍କ ପ୍ରଥମ ପତ୍ନୀ ମାଧବୀଙ୍କ 2015 ନଭେମ୍ବରରେ ମୃତ୍ୟୁ ପରେ ସେ ଗତବର୍ଷ ଆୟୁଷି ନାମକ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ପ୍ରଥମ ପତ୍ନୀଙ୍କଠାରୁ ଜନ୍ମିତ ଝିଅ ଏବଂ ମହାରାଜାଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଆଧ୍ୟାତ୍ମିକ ଗୁରୁ ହେବା ପୂର୍ବରୁ ସେ ଜଣେ ମଡେଲ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ଆଧ୍ୟାତ୍ମିକ ଗୁରୁ ହେବା ପରେ ସେ ନିଜ ସାଂସାରିକ ଜୀବନରୁ ଦୂରରେ ରହୁଥିଲେ। ଭୈଜୀଙ୍କୁ କିଛିଦିନ ପୂର୍ବେ ଶିବରାଜ ସିଂ ଚୌହାନ ସରକାର ରାଜ୍ୟମନ୍ତ୍ରୀ ପାହ୍ୟା ଦେଇଥିଲେ, କିନ୍ତୁ ସେ ମଧ୍ୟପ୍ରଦେଶ ସରକାରଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସନ୍ଥମାନଙ୍କ ପାଇଁ ପଦର କିଛି ମହତ୍ତ୍ୱ ନଥାଏ, ଆମ ପାଇଁ ଲୋକମାନଙ୍କ ସେବା ହିଁ ମହତ୍ତ୍ୱ ରଖେ ବୋଲି ଭୈଜୀ କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।